ଆଜିଠାରୁ ରାଜ୍ୟରେ ଲାଗୁ କରାଯାଇଛି ନୂତନ କୋଭିଡ୍ ଗାଇଡ୍ଲାଇନ୍। ରାତି 9ଟାଠାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ପୂର୍ବରୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଅବଧି ଥିଲା। କୋଭିଡ୍ ସଂକ୍ରମଣ ଦ୍ରୁତଗତିରେ ବଢ଼ୁଥିବାରୁ ଭିଡ଼ ହେଉଥିବା ବିଭିନ୍ନ ଉଠା ମାର୍କେଟକୁ ସ୍ଥାନାନ୍ତର କରାଯାଇଛି। ରାଉରକେଲାରେ ଶୁକ୍ରବାର ସକାଳୁ ଟ୍ରାଫିକ୍ ଗେଟ୍, ପରିବା ମାର୍କେଟକୁ, ରିଙ୍ଗରୋଡ଼କୁ, କଡ଼କୁ ସ୍ଥାନାନ୍ତର କରାଯାଇଛି। ଉକ୍ତ ଅଞ୍ଚଳରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ସେହିପରି ଛେଣ୍ଟ ଶୁକ୍ରବାର ମାର୍କେଟକୁ 13 ନମ୍ବର ସେକ୍ଟର ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ପ୍ରତି ଦୋକାନର 30 ଫୁଟ ଦୂରତା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସ୍ଥାନମାନଙ୍କରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଆଦି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଆଜିଠାରୁ ଉଭୟ ସଚେତନତା ଏବଂ ଏନ୍ଫୋର୍ସମେଣ୍ଟ ଚାଲୁ ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତାଙ୍କୁ ଫ୍ରାଇଡେ ମାର୍କେଟ ଯେଉଁଠି ବସନ୍ତି ଆମର ଛେଣ୍ଟ କଳିଙ୍ଗ ବିହାରରେ, ସେଇଠୁ ସିଫ୍ଟ କରାହେଇକି 13 ନମ୍ବର ପଡ଼ିଆକୁ ଅଣା ହେଇଛି। ଯେହେତୁ ଏଠି ବେଶୀ ସ୍ପେସ୍ ଅଛି ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ, ଏବଂ ସମସ୍ତଙ୍କୁ କୁହାହେଉଛି ମାସ୍କ ପିନ୍ଧିବାକୁ, ଆଉ ଯେଉଁମାନେ କିଣିବା ପାଇଁ ଆସୁଛନ୍ତି ଯିଏ ଯଦି ମାସ୍କ ଲଗାଇ ନାହାନ୍ତି ସେମାନଙ୍କୁ ବି ମଧ୍ୟ ପିନ୍ଧିବା ପାଇଁ ଅନୁରୋଧ କରାହେଉଛି। ଆଉ ସମସ୍ତେ ଯେହେତୁ କରୋନାକୁ ଦୂରେଇବାରେ ଟିକେ ସହଯୋଗ କରିପାରିବେ, ସହଯୋଗ କରିବେ, ଯେହେତୁ ଆମର ରାଉରକେଲାରେ ସଂକ୍ରମଣ ବହୁତ ବଢ଼ି ଚାଲିଛି, ସେଥିପାଇଁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆଉ ପ୍ରଶାସନକୁ ବି ହେଲ୍ପ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଆଉ ଆମର ସିଟିଟା ବି ସୁରକ୍ଷିତ ରହୁ। ଏଠି ବିକ୍ରି ହେଉନାହିଁ, ପ୍ଲସ୍ ବହୁତ ସୋସିଆଲ ଡିଷ୍ଟାନ୍ସିଂରେ ଚାଲିଛି ସବୁ କାମ, ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ଅଛି, ପ୍ରଶାସନ ବହୁତ ବଢ଼ିଆ ପଦକ୍ଷେପ ହୋଇଛି। କ'ଣ କହିବେ ସହରବାସୀଙ୍କ ପାଇଁ, ଆପଣଙ୍କର ମେସେଜ କ'ଣ ରହିବ? ମେସେଜ ହେଲା ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଆଉ ଯେତେ କ୍ଲିନ୍ ଅପ୍ କରିବା କଥା କରନ୍ତୁ, ମେନ୍ ଥିଙ୍ଗ ହେଲା ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ। ତାପରେ ବେପାରୀମାନେ ବହୁତ ଇଏ କଲେ, ଲସ୍ କଲେ, ତାପରେ ବି ଏଠି ଆସିଲୁ, ଏଠି ବିକ୍ରି ବାଟ ନାହିଁ, ଲୋକ ଜାଣିପାରୁନାହାନ୍ତି ଧୀରେ ଧୀରେ। ଆଜି ତ ପ୍ରଥମ ଥର ଏଠିକି ହାଟ ଆସିଲା, ତାପରେ ଜାଣିପାରିବେ, ତ ଏବେଠାରୁ କାଇଁ ତରତର ହେଉଛ, କ'ଣ ଭାବୁଛ? ନା ବିକ୍ରି ବିକ୍ରି ନାହିଁ ଏଠି, ଏତେ ବିକ୍ରି ହେବନି, ଖରା ଅଛି, ଖରାରେ ବସି ବସି ଏଠି ପାଣି ଫାଣି ନାହିଁ, କିଛି ନାହିଁ ଏଠି, କିଛି ଇଏ ନା ବ୍ୟବସ୍ଥା ନାହିଁ ଏଠି। ହାଟଟା କରାହେଇଛି, ବଢ଼ିଆ ହେଇଛି, ଆଉ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେଇଛି। ଆଉ ଗୋଟେ ଜିନିଷ କ'ଣ, ମାନେ ଗୋଟେ ଜାଗାରେ ଯେଉଁ ମାନେ ଯେଉଁ ହାଟଟା ବସି ବହୁତ ହି ଭଲ ହେଇଛି। ହଁ, ସମସ୍ତେ ମାସ୍କ ୟୁଜ୍ କରିବା ଦରକାର, ଆଉ ଏବେ ଯେହେତୁ ସେକେଣ୍ଡ ପୋଜିସନ୍ରେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଛି, ଖୋର୍ଦ୍ଧା ଫାଷ୍ଟ ଅଛି, ଆମେ ଚାହୁଁଛୁ ଏଇଟାକୁ ପୁରା ନିଲ୍ କରିବା ପାଇଁ, ଏବେ ଆମକୁ ମାସ୍କ 100% ୟୁଜ୍ କରିବା ଦରକାର, ବାସ୍ ଏତେ କହିବା। ଥ୍ୟାଙ୍କ ୟୁ। ଓକେ।